ଅମୀର ଖାନଙ୍କ କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ସେ ହିନ୍ଦୁ ରୀତିନୀତି ଅନୁସାରେ କଳସ ପୂଜା କରୁଥିବା ଦେଖିବାକୁ ମିଳିଛି। ଅମୀର ଖାନ ନିଜର ପ୍ରଡକ୍ସନ ହାଉସର ନୂଆ କାର୍ଯ୍ୟାଳୟରେ ପୂଜା କରିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ତାଙ୍କ ସହ ତାଙ୍କର ପୂର୍ବତନ ପତ୍ନୀ କିରଣ ରାଓ ମଧ୍ୟ ଉପସ୍ଥିତ ଅଛନ୍ତି। ଅମୀର ଓ କିରଣ ପୂଜା କରିବା ସହ ଏକା ସହିତ ଆରତୀ ମଧ୍ୟ କରିଥିବା ଏହି ଫଟୋରେ ଦେଖିବାକୁ ମିଳିଛି। ଲାଲ ସିଂ ଚଢ଼ାର ନିର୍ଦ୍ଦେଶକ ଅଦ୍ୟୁତ ଚନ୍ଦନ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଅମୀର ଖାନଙ୍କ ଦ୍ୱାରା ପୂଜା କରାଯାଉଥିବା କିଛି ଫଟୋ ସେୟାର କରିଛନ୍ତି। ଅଫିସ ପୂଜାରେ ଅମୀର ଏକ ସ୍ୱେଟ ସାର୍ଟ ଓ ଡେନିମ୍ ସହିତ ବେକରେ ଗାମୁଛା ପକାଇଥିବା ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ସେ ମରାଠୀ ଟୋପି ଓ ମଥାରେ ଟିକା ଲଗାଇବା ସହ ଭଗବାନଙ୍କ ଫଟୋ ସାମ୍ନାରେ ପୂଜା କରୁଥିବା ଦେଖିବାକୁ ମିଳିଛି। ଏହି ଫଟୋ ଭାଇରାଲ ହେବା ପରେ କିଛି ଲୋକ ଏହାର ପ୍ରଶଂସା କରୁଥିବା ବେଳେ କିଛି ଲୋକ ଏହି ଲୁକ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି। କିଛି ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି ଯେ ତାଙ୍କର ଫିଲ୍ମଗୁଡ଼ିକ ଲଗାତାର ବୟକଟ୍ ହେବା ପରେ ପୂଜାପାଠ କରୁଥିବା ଦେଖାଇବା ନିଜର ଭାବମୂର୍ତ୍ତିକୁ ବଦଳାଇବାକୁ କେବଳ ଡ୍ରାମା କରୁଛନ୍ତି। ତାଙ୍କର ଏହି ଡ୍ରାମାକୁ ସମସ୍ତେ ଭଲ ଭାବେ ବୁଝିପାରୁଛନ୍ତି। ଏହାର ଏକମାତ୍ର ଉଦ୍ଦେଶ୍ୟ ହେଲା ତାଙ୍କ ଫିଲ୍ମକୁ ବୟକଟ୍ ଅଭିଯାନରୁ ବର୍ତ୍ତିବା। ତେବେ ମୁସଲମାନ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ତାଙ୍କ ଉପରେ ବିଗିଡ଼ି ତାଙ୍କୁ ଟ୍ରୋଲ୍ କରୁଥିବା ଦେଖିବାକୁ ମିଳିଛି। କିଛି ସୋସିଆଲ ମିଡିଆ ବ୍ୟବହାରକାରୀ ତାଙ୍କୁ ମୁସଲମାନ ବୋଲି ମାନିବାକୁ ପ୍ରସ୍ତୁତ ନୁହନ୍ତି। ସେମାନେ ତାଙ୍କୁ କାଫିର ବୋଲି କହି କମେଣ୍ଟ କରିଥିବା ଦେଖିବାକୁ ମିଳିଛି। ପଠାଣ ନାମରେ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି, ଆରେ କଳସ ପୂଜା କାହିଁକି କରୁଛନ୍ତି? ଆପଣଙ୍କର ଅସଲ ରିଲିଜନ୍ କ'ଣ ତାହା କାହିଁକି କହୁନାହାନ୍ତି? କ'ଣ ଆପଣ ହିନ୍ଦୁ? ଆତିକ ଶେଖ ନାମକ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି ଯେ ଅମୀର ଖାନ ଜଣେ କାଫିର। କଟର ଇସଲାମିଷ୍ଟମାନଙ୍କୁ ଉତ୍ତର ଦେଇ କିଛି ୟୁଜର ଲେଖିଛନ୍ତି ଯେ ତୁମ ପରିବାରର ତିନି ଚାରି ପିଢ଼ି ପଛକୁ ଯାଅ, ସମସ୍ତେ କାଫିର ହିଁ ମିଳିବେ। ଅଜୟ ସେ ରାଉତ ନାମକ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି ଯେ ବ୍ରାଣ୍ଡ ମିଳିବା ବନ୍ଦ ହୋଇଯାଇଛି। ଫିଲ୍ମ ଫ୍ଲପ୍ ହେବା ଆରମ୍ଭ ହେବା ପରେ ପୁଣି ଅମୀର ଖାନ ହିନ୍ଦୁ ହେବାର ନାଟକ କରୁଛନ୍ତି। ତାଙ୍କ ଡ୍ରାମାରେ ଫସିବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। Associate sponsor Vimal Kuh Bhasa Kesari।